ମମତାଙ୍କ ଜୀବନରେ ରହିଛି ଅନେକ କାହାଣୀ। ଅଭାବକୁ ପାଖରୁ ଦେଖିଛନ୍ତି ମମତା। ମୁଖ୍ୟମନ୍ତ୍ରୀ ହେବାକୁ ଦିନେ ସେ ଶପଥ ନେଇଥିଲେ 1992 ମସିହା। ଫୁଲିଆ ପଶ୍ଚିମବଙ୍ଗର ନଦିଆ ଜିଲ୍ଲାର ଏକ ଗାଁ। ଦିନେ ଏହି ସାଧାରଣ ଗାଁ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଲା। ଯେତେବେଳେ ଜଣେ ମୁକ ବଧିର ଝିଅର ଦୁଷ୍କର୍ମ ଖବର ଖବରକାଗଜରେ ପ୍ରକାଶ ପାଇଲା। ଜଣେ ସିପିଏମ୍ କର୍ମୀ ଏହି ବଳାତ୍କାର କରିଥିଲେ ଆଉ ଏହି ଝିଅକୁ ସାଙ୍ଗରେ ନେଇ ଜଣେ ମହିଳା କ୍ରୋଧ ଜର୍ଜରିତ ହୋଇ ରୟଟର୍ସ ବିଲ୍ଡିଂ ଆଡ଼କୁ ଆଗେଇ ଯାଉଥିଲେ। ସେ ସଚିବାଳୟରେ ପହଞ୍ଚି ରାଜ୍ୟ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସିଏମ୍ ଜ୍ୟୋତି ବସୁଙ୍କୁ ଭେଟିବାକୁ ଚାହୁଁଥିଲେ। ବଳାତ୍କାର ପ୍ରସଙ୍ଗରେ ସେ ନ୍ୟାୟ ଚାହୁଁଥିଲେ। ଏଭଳି ପରିସ୍ଥିତିରେ ପୋଲିସ ତାଙ୍କୁ ସିଏମ୍ଙ୍କୁ ଭେଟିବାକୁ ଦେଇନଥିଲା। ପୋଲିସ ମହିଳା ଜଣଙ୍କ ଉପରେ ନିର୍ଯାତନା ଆରମ୍ଭ କରିଦେଲା। ମହିଳାଙ୍କ ଚୁଟି କୁଟାଣି ଘୋଷାଡ଼ି ଘୋଷାଡ଼ି ତାଙ୍କୁ ଗାଡ଼ିରେ ବସାଇଥିଲା। ଥାନାକୁ ଯିବା ପାଇଁ ପୋଲିସ କାର୍ରେ ବସିଥିବା ଏହି ମହିଳା ସେହି ରୟଟର୍ସ କୋଠା ଆଡ଼କୁ ଚାହିଁ ମନେ ମନେ ଶପଥ କଲେ ଯେ ସେ ସମ୍ମାନ ନ ପାଇବା ପର୍ଯ୍ୟନ୍ତ ଏଠାକୁ ଯିବେ ନାହିଁ, ନା କେବେ କେଶ ବାନ୍ଧିବେ। ଆଉ ସେହି ମହିଳା ଜଣଙ୍କ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହି କାରଣରୁ ମମତା ବାନାର୍ଜୀ କେବେ କେଶ ବାନ୍ଧୁନଥିଲେ। ସେ ଏହି ଶପଥ ପୂରଣ କଲେ 18 ବର୍ଷ ପରେ 20 ମେ 2011 ଯେତେବେଳେ ସେ ସେଠାରେ ମୁଖ୍ୟମନ୍ତ୍ରୀ ଭାବରେ ପହଞ୍ଚିଥିଲେ। ସେତେବେଳେ ସେ ରୟଟର୍ସ ବିଲ୍ଡିଂ ଭିତରକୁ ପଶିଥିଲେ। ରାଜନେତାମାନଙ୍କ ବର୍ତ୍ତମାନ ଅପେକ୍ଷା ତାଙ୍କ ଅତୀତ ଅଧିକ ଆକର୍ଷଣୀୟ ଘଟଣାରେ ପରିପୂର୍ଣ୍ଣ। ଯଦି ରାଜନୈତିକ ବ୍ୟକ୍ତିତ୍ୱର ଅତୀତକୁ ଦେଖାଯାଏ, ଅନେକ କାହାଣୀ ଶୁଣିବାକୁ ମିଳେ। ତେବେ କାହାଣୀଗୁଡ଼ିକ ନିଶ୍ଚିତ ଭାବରେ ସେମାନଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ତେବେ ଏହି କାହାଣୀ ହିଁ କହେ ଯେ କେଉଁ ନେତା କେତେ ଯୋଗ୍ୟ। ତେବେ ଏହି ରାଜନେତାଙ୍କ ମଧ୍ୟରୁ ମମତା ଅନ୍ୟତମ। ତାଙ୍କର ଏମିତି ଅନେକ କାହାଣୀ ରହିଛି। ସେ ଛାତ୍ର ସମୟରେ ଜୟପ୍ରକାଶ ନାରାୟଣଙ୍କ କାର୍ର ବୋନେଟ୍ରେ ଚଢ଼ିଯାଇଥିଲେ, ତ କେତେବେଳେ କଂଗ୍ରେସଠାରୁ ଅଲଗା ହୋଇ ନୂଆ ଦଳ ଗଢ଼ି ସମସ୍ତଙ୍କୁ ଚକିତ କରିଥିଲେ। ଫେବୃଆରୀ 1997 ସେତେବେଳେ ରାମବିଳାସ ପାଶ୍ୱାନ ମଧ୍ୟ ତତ୍କାଳୀନ ସରକାରରେ ମନ୍ତ୍ରୀ ଥିଲେ। ରେଳ ମନ୍ତ୍ରଣାଳୟ ତାଙ୍କ ପାଖରେ ଥିଲା। ରେଳ ବଜେଟ୍ ଆସିଲା ଏବଂ ଏହି ବଜେଟ୍ ପଶ୍ଚିମବଙ୍ଗର ରାଜନୀତିକୁ ସରଗରମ କଲା। ଏହି ବଜେଟ୍ରେ ମମତା ବାନାର୍ଜୀ ଅସନ୍ତୁଷ୍ଟ ଥିଲେ। ସେ କହିଲେ ବଜେଟ୍ରେ ପଶ୍ଚିମବଙ୍ଗକୁ ଅଣଦେଖା କରାଯାଇଛି। ଏହା କହି ମମତା ବାନାର୍ଜୀ ନିଜର ସାଲ୍ ରାମବିଳାସ ପାଶ୍ୱାନଙ୍କ ଉପରକୁ ଫିଙ୍ଗି ଦେଇ ଇସ୍ତଫା ଘୋଷଣା କରିଥିଲେ। ଏହାର ବର୍ଷେ ପୂର୍ବରୁ ପେଟ୍ରୋଲର ମୂଲ୍ୟବୃଦ୍ଧି ବିରୋଧରେ ଜୋରଦାର ବିରୋଧ ପ୍ରଦର୍ଶନ କରିଥିଲେ ମମତା। ସେ ପୁଣି ରାସ୍ତା ଉପରେ ଏସ୍ପି ନେତା ଅମର ସିଂ ଆଉ ନାହାନ୍ତି, କିନ୍ତୁ ତାଙ୍କର ଗୋଟିଏ ଘଟଣା କେବେ ବି ଭୁଲି ହୁଏ ନାହିଁ। ଯେତେବେଳେ ରାଗରେ ମମତା ବାନାର୍ଜୀ ସଂସଦରେ ତାଙ୍କର କଲର ଧରିଥିଲେ, 11 ଡିସେମ୍ବର 1998 ଏକ ବିବାଦ ସମୟରେ ମମତା ବାନାର୍ଜୀ ସମାଜବାଦୀ ପାର୍ଟି ସାଂସଦ ଦାରୁଗା ପ୍ରସାଦ ସରୋଜଙ୍କ କଲର ଟାଣିଦେଲେ, କାରଣ ସେ କେବଳ ସଂସଦରେ ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରିଥିଲେ। 1970 ମମତା ବାନାର୍ଜୀ ଜଣେ ସକ୍ରିୟ କଂଗ୍ରେସ କର୍ମୀ ଥିଲେ। 1976 ବଙ୍ଗଳା ମହିଳା କଂଗ୍ରେସର ସାଧାରଣ ସମ୍ପାଦକ ହୋଇଥିଲେ। 1984 ନିର୍ବାଚନରେ ଯାଦବପୁର ଆସନରୁ ସୋମନାଥ ଚାଟାର୍ଜୀଙ୍କୁ ପରାସ୍ତ କରି ସର୍ବକନିଷ୍ଠ ସାଂସଦ ହୋଇ ମମତା ବାନାର୍ଜୀ ଇତିହାସ ସୃଷ୍ଟି କରିଥିଲେ। 1999 ଯେତେବେଳେ କଂଗ୍ରେସକୁ ବିରୋଧ କରାଯାଇଥିଲା, ସେ ମଧ୍ୟ ପରାସ୍ତ ହୋଇଥିଲେ। ସେ 1997 ପର୍ଯ୍ୟନ୍ତ କଂଗ୍ରେସ ସହିତ ଥିଲେ। ସେତେବେଳେ କଂଗ୍ରେସ ସହିତ ତାଙ୍କର ମତଭେଦ ଥିବା ଖବର ଆସୁଥିଲା। ଜାନୁଆରୀ 1, 1998 ମମତା ବାନାର୍ଜୀ କଂଗ୍ରେସଠାରୁ ଅଲଗା ହୋଇ ତୃଣମୂଳ କଂଗ୍ରେସ ଗଠନ କରିଥିଲେ। ଏହାପରେ ସେ ଏନ୍ଡିଏ ସହ ଏକ ମେଣ୍ଟ ଗଠନ କଲେ। 1998 ସେ ରେଳମନ୍ତ୍ରୀ ହୋଇଥିଲେ, କିନ୍ତୁ ଦୀର୍ଘଦିନ ଧରି ଏନ୍ଡିଏ ସହ ମିଶି ନଥିଲେ ଏବଂ 2001 ମମତା ବାନାର୍ଜୀ ସରକାରଙ୍କଠାରୁ ଅଲଗା ହେଲେ। 2004 ନିର୍ବାଚନ ପୂର୍ବରୁ ସେ ପୁଣି ଏନ୍ଡିଏ ସରକାରରେ ଯୋଗ ଦେଇଥିଲେ ଏବଂ ଖଣି ଓ କୋଇଲା ମନ୍ତ୍ରୀ ହୋଇଥିଲେ। 2004 ନିର୍ବାଚନରେ ମମତାଙ୍କ ଦଳ ଏକ ପରାଜୟର ସମ୍ମୁଖୀନ ହୋଇଥିଲା, କିନ୍ତୁ 2009 ନିର୍ବାଚନରେ ଦଳ ଏପର୍ଯ୍ୟନ୍ତ ସର୍ବୋତ୍ତମ ପ୍ରଦର୍ଶନ କରିଥିଲା। ମମତା ଜଣେ ଚିତ୍ରକାର, ସେ ଜଣେ ଲେଖକ ଏବଂ ସେ 28 ପୁସ୍ତକ ଲେଖିସାରିଛନ୍ତି। ବେଳେବେଳେ ସେ ବଞ୍ଚିବା ପାଇଁ କ୍ଷୀର ମଧ୍ୟ ବିକ୍ରି କରିଥିଲେ। ମମତାଙ୍କର ସ୍ୱାଧୀନତା ସଂଗ୍ରାମୀ ପିତା ଔଷଧ ଅଭାବରୁ ମୃତ୍ୟୁବରଣ କରିବାର ସେ ଦେଖିଛନ୍ତି। ନିଜ ଜୀବନରେ ସେ କେବଳ ଅଭାବ ଦେଖିଥିଲେ, ବୋଧହୁଏ ଏହି କାରଣରୁ କ୍ରୋଧ ଯୋଗୁଁ ସେ ଅନେକ ସମୟରେ ହେଡ୍ଲାଇନ୍ରେ ରୁହନ୍ତି। ସେ ଅଭାବରୁ ଏତେ ପାଖରୁ ଦେଖିଥିଲେ ଯେ ଆଜି ପର୍ଯ୍ୟନ୍ତ ସେ ଏହାକୁ ନିଜ ଜୀବନର ଏକ ଅଂଶ ବୋଲି ବିବେଚନା କରିଛନ୍ତି। ତେଣୁ ସେ ସବୁବେଳେ ଧଳା ଶାଢ଼ୀ ଏବଂ ସାଧାରଣ ଚପଲ ତାଙ୍କର ପ୍ରିୟ ପରିଧାନ। ରାଜନୀତି ତାଙ୍କୁ ମମତା ଦିଦିର ପରିଚୟ ଦେଇଛି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।